ଅଲରେଡ଼ି ଆମେ ମାନେ ବୋଲେରରେ ବସି ଯାଇଛୁ। ଆମେ ବୋଲେରରେ ବସି ଘରୁ ବାହାରି ସାରିଛୁ। ଇଏ ଆମ ଗୁନୁ ହାତ ହଲାଉଛି, ହାଏ ହାଏ କରୁଛି। ଏବେ ଆମେ ଆସିକି ପହଞ୍ଚିଲୁ ଭଦ୍ରକ ଚରମ୍ପା। ଭଦ୍ରକ ଚରମ୍ପାରେ ଆମେ ଆସି ପହଞ୍ଚିଲୁ। କିଛି ସମୟ ମାନେ ବୋଲେରରେ ଆସିକି ଥକି ଯାଇଥିଲୁ। କିଛି ସମୟ ଟିକେ ଏକ କରିବା ପାଇଁ ଟିକେ ଆମେ ବୁଲାବୁଲି କଲୁ। ତାପରେ ଏଠି ଆମ ଗୁନୁ ଖାଉଛି। ଗୁନି ଏବେ, ଗୁନୁ, ଏ ଗୁନୁ, ଆ ଗୁନୁ ଆଉ ଶୁଣିବା ଅବସ୍ଥାରେ ନାହିଁ। ଇସ୍, ସିଏ ଆଉ ନାହିଁ ମୁଡ଼ରେ। ଏବେ ଆମେ ଚରମ୍ପାରୁ ଗାଡ଼ି ଛାଡ଼ିଲେ। ଚରମ୍ପାରୁ ଗାଡ଼ି ଛାଡ଼ିଲା ପରେ ଆମେ ଚାଲିଲୁ ଆରଡ଼ି ଧାମ ବାବା ଆଖଣ୍ଡଳମଣିଙ୍କ ପାଖକୁ। ଏବେ ଆମେ ସମସ୍ତେ ମାନେ ଖୁସି ମୁଡ଼ରେ ଅଛନ୍ତି। ଇଏ ଆମ ଗୁନୁ ଯେତେବେଳେ ମୋ ସେଲ୍ଫି ଷ୍ଟିକ୍ଟାକୁ ଭିଡ଼ିଓ କରିଥିଲି, ଦେଖିଥିଲା, ତାକୁ ହଲେଇଲା। ମୋ ଜେଜେମା କେମିତି ହସୁଛି ଦେଖିଥିବେ ଆପଣମାନେ। ପୁରା ଖୁସିରେ ଆମେ ଏବେ ଆରଡ଼ି ଧାମକୁ ଚାଲିଲୁ। ଏବେ ଆସିକି ଆମେ ଆରଡ଼ି ଧାମରେ ପହଞ୍ଚି ଯାଇଛୁ। ଆମ ନନା କହିଲେ, ଏଇଠି ତୁମ ବେଡ଼ିଂ ବ୍ୟାଗ୍ ପତ୍ର ସବୁ ରଖ, ତାପରେ ଆସ ଟିକଟ ନେବା ପାଇଁ। ଏବେ ଟିକଟ ନେଇ ଅଲରେଡ଼ି ମୁଁ ନଣ୍ଡା ହେଇଗଲି। ମୁଁ ପୁରା ଦେଖାଉଛି ଟାକଲୁ। ଆପଣମାନେ ଦେଖିପାରୁଥିବେ, ପୁରା ଟାକଲୁ ମୁଣ୍ଡିଆ କେମିତି ଦେଖାଯାଉଛି ମୁଁ। ଏବେ ଆସିକି ଆମେ ପହଞ୍ଚିଲୁ ଆରଡ଼ି ଧାମରେ ଯେଉଁ ମୁକ୍ତି ମଣ୍ଡପ, ସେଠି ଯେଉଁ ନନାମାନେ ରହିକି ପୂଜା କରନ୍ତି, ମନସ୍କାମନା ପୂଜା, ମାନସିକ ପୂଜା ଯେଉଁ କରନ୍ତି, ସେଠି ଆମେ ପହଞ୍ଚିକି ପୂଜା କରିଲୁ। ଆମ ନନା ଏଇଠି କହୁଛନ୍ତି, ସମସ୍ତେ ବସି ପଡ଼, ବସିକି ଏଠି ପୂଜା କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ପୂଜା ଆରମ୍ଭ ହେଲା। ଏଠି ନନା ଯେଉଁ ଦେଲେ ପତ୍ର ଆଉ ଯେଉଁ ଲୁଗା ନେଇଥିଲେ ଆମେ ଯେଉଁ ପୂଜା କରିବା ପାଇଁ, ତାହା ସବୁ ଦେଲେ ପୂଜା କରିବା ପାଇଁ। ଏବେ ଆମେ, ମୁଁ, ମୋ ବାପା, ମା ତିନି ଜଣ ପୂଜାରେ ବସିଲୁ। ଆପଣମାନେ ଦେଖିପାରୁଥିବେ। ଏବେ ନନା କହିଲେ କି ଏ ତୁମ ମାଆଙ୍କ କୋଳରେ ଶୁଅ। ମୁଁ ଏବେ ମୋ ମାଆଙ୍କ କୋଳରେ ଶୋଇଲି। ତାପରେ ମୁଁ ଉଠିଲି। ଉଠି ସାରି ମୁଁ ନନା କହିଲେ ଯେ ତୁମ ବାବାଙ୍କ କୋଳରେ ପୁଣି ଆଉ ଥରେ ଶୁଅ। ତାପରେ ମୁଁ ମାଆଙ୍କ କୋଳରେ ଶୋଇଥିଲି। ମାଆଙ୍କ କୋଳରେ ଶୋଇକି ପୁଣି ବାବାଙ୍କ କୋଳରେ ଆସିକି ଶୋଇଲି। ହେଲେ ଏଥିର ନୀତି ନିୟମ। ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ପ୍ରଥମ ଦ୍ୱାର ଦେଇ ପ୍ରବେଶ କଲୁ ଆମେ। ତାପରେ ଚାରିପଟେ ପରିକ୍ରମା କଲୁ, କାହିଁକିନା ଭିତରେ ଭିଡ଼ିଓ କରିବା ପାଇଁ କି କୌଣସି ଫଟୋ ଉଠାଇବା ପାଇଁ ଦେଉନାହାନ୍ତି। ସେଥିପାଇଁ ଆମେ ଚାରି ପାଖରେ ବୁଲି ପରିକ୍ରମଣ କରିଲୁ। ଇଏ ହେଉଛି ଦ୍ୱିତୀୟ ଦ୍ୱାର। ଯେଉଁମାନେ ପ୍ରଥମ ଦ୍ୱାର ଦେଇ ପଶିକି ଦ୍ୱିତୀୟ ଦ୍ୱାର ବାଟେ ବାହାରିକି ଦର୍ଶନ କରିକି, ଇଏ ହେଉଛି ସେକେଣ୍ଡ ଦ୍ୱାର। ଏପଟେ ଆମେ ଚାରିପଟେ ପରିକ୍ରମା କରୁଛନ୍ତି କି ଆପଣମାନେ ଦେଖିପାରୁଥିବେ।